ଆଉ ବାହାଘର କେତେ କଣ ଖାମ ମିଳିଲା? ଖାମ କମ ଏଇ ଗିଫ୍ଟ ଅଧିକ ମିଳିଛି ଆଉ। ଗିଫ୍ଟ ଏଇ କାଚ ବାଉଲୁ କାନ୍ଥ ଘଣ୍ଟା ଫଟୋ ଫ୍ରେମ ଏଗୁରା ଦେଇକି ଚାଇନା ଜିନିଷ ଲୋକଙ୍କୁ ଠକିବା କଥା। ଆରେ ଦବ ତ ଖାମେ ଦବ, ଲୋକ ଡାଇରେକ୍ଟ ପଇସା ବାହାର କରିବେ ତାପରେ ଗୋଟେ କାମରେ ଲଗେଇବେ। ଆରେ ଇଏ ଏଇଠି ଛିଡ଼ା ହେଇଛୁ, ଦେଲୁ 5 ଟଙ୍କା ଦେଲୁ 100 ଟଙ୍କା ନବୁ। ମୋ ପାଖେ ପଇସା କାଇଁ, ପର୍ସ ହେଲା ସ୍ତ୍ରୀ ପାଖରେ। ଏବେ ତ ସ୍ତ୍ରୀ କି ପଇସା ଦେଲୁ, କାହାକୁ କେନେ ମାଗିବି କହିଲୁ? ବାବୁ ଏଇଠୁ ଆଙ୍କ ପାଇଁ ଖାଇବ ଷ୍ଟେଜ ଉପରେ ଦେବି। ଦିଅ ଏକା କଥା ତ ଏଠି ଦବ କଣ ଷ୍ଟେଜ ଉପରେ ଦବ କଣ, ଦିଅ ସେଇ ଏକା ଜିନିଷ ମୁଁ କାଢିକି କାମରେ ଲଗେଇବି ପୁରା। 10 ଟଙ୍କା ମାନେ ଦେଖ କେତେ ବିଚକ୍ଷଣ ସିଏ, ମାନେ ଖାମରେ ନାଁ ବି ଲେଖି ନେଇ କେତେ ଡହରା କିଅ ତମେ। ନାଇଁ ସାହୁ ବାବୁ ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ସତ ମତେ ମିଛ ଆଖି ଛୁଁଛି, ବିଶ୍ୱାସ କରନ୍ତୁ ମାନେ ଗଡରେଜରୁ 2000 ଟଙ୍କା ବାହାର କଲି ଖଟ ଉପରେ ଥୋଇଛି।